ହ୍ୟାଲୋ ହ୍ୟା ନମସ୍କାର, ମୁଁ ଆପଣଙ୍କ ଅଣ୍ଡିରି ଚାଣ୍ଡି ଲିପ୍ସିତା, ଇଏ ହେଉଛି ମୋ ଗୀତାରାଣୀ, ଇଏ ହେଉଛି ମୋ ବାପା। ୱେଲକମ୍ କରୁଛୁ ଆମେ ଜ୍ୟୋତ୍ସ୍ନା ଏକ୍ସପ୍ରେସ୍ର ଦମଦାର ଇଣ୍ଟରେଷ୍ଟିଂ ନୂଆ ବ୍ଲକ୍କୁ। କ'ଣ କହିବ ବାପା, ଟିକେ କହିଦିଅନ୍ତୁ, ଲାଇକ୍ ସେୟାର କମେଣ୍ଟ କରିବେ, ବାପା ଯାହା କରିବେ ସମସ୍ତେ କରିବାକୁ ବାଧ୍ୟ, ସମସ୍ତେ କରିବ ଲାଇକ୍ ସେୟାର ସବସ୍କ୍ରାଇବ, ଆଉ ତା ସହିତ ଭିଡ଼ିଓକୁ ସେୟାର କରିବା ପାଇଁ ଜମାରୁ ବି ବିଲକୁଲ ଭୁଲିବେ ନାହିଁ। ଏପଟେ କିଏ ଠିଆ ହେଇଛନ୍ତି, ଏପଟେ ଆମ ହିରୋଇନ୍ ଛିଡ଼ା ହେଇଛନ୍ତି, ଆଉ ସକାଳୁ କିଏ ପାଡ଼ ନଗେଇଛି, ଖରାପ ହେଉଛନ୍ତି କି ପାଉଡ଼ର ନଗେଲେ ମୋ କଳା ଲୋକଟା ଭଲ ଦେଖାହଉନି, ସେଇ ତ ପାଉଡ଼ର ନଗେଇ ପଡ଼ିଛି, ସେ ଗୋରା ଛୁଆଟା ମୁଁ ତା ପାଖରେ ପାଉଡ଼ର ଫାଉଡ଼ର ନ ନଗେଇକି ବାହାରିବି ନା, ଗୋରା ଦେଖାଯିବ ଭାଇଆ, ସେଇଥିପାଇଁ ମୁଁ ଟିକେ ସକାଳୁ ଉଠି ପାଉଡ଼ର ନଗଉଛି, ଏମିତିରେ ଭାଇ ଆଣିଦେଇଛି ପାଉଡ଼ରଟା, ନଗେଇବି ନ ନଗେଇନେ ଖରାପ ହେଇଯିବନି, ସେଇଟା ନଗେଇ ପଡ଼ିଛି। ମୁଁ ଚାହା ପିଇ ସାରିଲିଣି, ଆମର ସମସ୍ତେ ପିଇ ସାରିଲେଣି, ଏ ଦୁଇ ମୁହୂର୍ତ୍ତି ଚାହା ଆମର ପିଇ ନାହାନ୍ତି, ମ୍ୟାଡ଼ାମ ଚାହା ପିଇ ନାହାନ୍ତି ବୋଲି ମାନେ ଚାହା ପକେଇବା ପାଇଁ କିଛି ନାହିଁ ଥିଲା, ଯେଉଁ ସାର ଆମେ ଖାଇଦେଇଛୁ ନା, ସେଥିପାଇଁ ମ୍ୟାଡ଼ାମ ରାଗିଗଲେ, ରାଗିକି ବଡ଼ ବଡ଼ ଆଖି କରି ଅନେଇଛି, ତା ତ ଚୁଇଁ ଚୁଇଁ ଆଖି, ବଡ଼ ଆଖି କଲେ ବି ଜଣା ପଡ଼ୁନି। ତମେ ଖାଲି ଢକ ଢକ କରି ପିଇବ, ହଉ ତାନେ ଆମର ଏଇନା ତରକାରୀ ହବ, ଆଳୁ ଆଉ କଲରା ବଡ଼ି ଭାଜୁଛି, ବଡ଼ି ପକେଇ ରାନ୍ଧିଲେ ତ ବଢ଼ିଆ ଲାଗିବ, ଆଉ ଆମର ଅଣ୍ଡା ସିଝା ସରି ସାରିଛି ଆମ ଧନଟା ପାଇଁ, ଅଣ୍ଡା ସିଝା ସରି ସାରିଛି ଆମ ଧନ ପାଇଁ, ସେ ପଳାଉଛନ୍ତି, ଆଉ ସୁନୟା ନା ଚା ପି ସାରିଲୁଣି ନା, ଖାଇବା କଥା ଆସ ପିଜୁଳି, ବଡ଼ ପିଜୁଳି ସେଇଟା ଆମର, ଏଇଟା ଆଜ୍ଞା ଚୁଇଁ ଚୁଇଁ ପିଜୁଳି ବଡ଼ ହେଇନି ପିଜୁଳି, ହଁ ବା ଆଜି ଗୋଟେ ଖସିକି ପଡ଼ିଥିଲା ପିଜୁଳି, ହଁ ଫାଳେ ଯୋଉ ଗୁଣ୍ଡିଛି ନା କ'ଣ ଚଢ଼େଇ ଛୁଆ ଖାଇଦେଇଥିବେ, ଝିଅ ତା ସନ୍ତାକୁ ଖାଇଦେଇକି ନା ଚୁବେଇ ପକଉଛି, ତୋର ଉପରେ ଯାଉଛି ଚୁବେଇ ଦେଲେ ପୁରା ଡାଇରେକ୍ଟ, ସେଠି କ'ଣ କରୁଛ ଅର୍ଜୁନ ବାବା, ଅର୍ଜୁନ ଏଇ ଜନ୍ଦାକୁ ପାଟିରେ ପୁରେଇ ଦେଲା ମୋ ପୁଅ, ଚୁବେଇ ଦେଇଛି ସାଇଁ ସାଇଁ ଚୁବେଇ ଦେଲା ଦୁଇଟା ସୁଦ୍ଧା, ଭାଉଜ ଭାଉଜ କ'ଣ କରିମୁ, ଠୁଙ୍ଗାରେ ପୁରେଇ କ'ଣ କରିମୁ, ଠୁଙ୍ଗାରେ ପୁରେଇ କ'ଣ କରିମୁ, ଗୋଟେ ଗୋଟେ ପାର୍ସଲ ସିଏ ଘୁଗୁନି ମିଶାଇକି ଦେବେ ଠୁଙ୍ଗାରେ, ସେଇଟାକୁ ଆମେ ଜରେ ପୁରେଇ ନେଇ ଆସିବୁ, ତମେ ଖାଇବ ଆସିନି, କ'ଣଟା କହୁଥିଲ ଶୁଣ ନା, ହଁ ବଳିଆ ବି ଆଣି ନେଇ ଆସିବା, ଆମ ନାଚ ଫାଚ ନାହିଁ, ଖାଇବାରେ କ'ଣ ନାଚ, ଆମେ ସେମିତି ଲୋକ ଉପରେ ଆଉ କ'ଣ କହିଲ, ଡେଙ୍ଗା ଡେଙ୍ଗା ଜୋତା ଆଣିବି, ଓହୋ ସେଇଭଳିଆ ଡେଙ୍ଗା ଡେଙ୍ଗା ଭଳିଆ ଆଣିବି, ତମେ ବାଙ୍ଗର ଲୋକ ଡେଙ୍ଗା ଦେଖାଯିବ ଆଉ। ଏବେ ସମୟ ହେଲାଣି ଗୋଟେ ଦିନ ଗୋଟେ, ମାର୍କେଟ ଆମେ ସବୁ ଯାଉଛୁ, ଭାଉଜ ଏତେ ବଡ଼ ଲମ୍ବା ଲିଷ୍ଟ ଦେଇଛନ୍ତି, ଘରକୁ ଆସିବ ଗ୍ଲୋସରୀ, ତା ସହିତ ଜୋତା, ଆଉ କ'ଣ କ'ଣ ସବୁ ଆସିବ ନେଇକି ଆସିବ ଆଉ, ମୋର ସବୁଦିନ ମାର୍କେଟ, ଏମିତି କେଉଁଦିନ ନାହିଁ ଯେଉଁଦିନ ମାର୍କେଟ ଯାଇନି, ପ୍ରତ୍ୟେକ ଦିନ ମାର୍କେଟ ଯାଏ, ହୁଏତ ଥରେରୁ ଦୁଇ ଥର ହେବ, ତିନି ଥର ହେବ, ଚାରି ଥର ହେବ, କିନ୍ତୁ ତା'ଠାରୁ କମ୍ ନୁହଁ, ମାନେ ସବୁଦିନ ମୁଁ ଯାଏ। ତେବେ ଚାଲନ୍ତୁ ଆଜି ମାର୍କେଟ ଯିବା, କ'ଣ ଖାଇବା କ'ଣ କିଣିବା ସବୁ ଆପଣଙ୍କୁ ଦେଖେଇବି, ଆପଣ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆଉ ଢେର ସାରା ଭଲ ପାଇବା ଦିଅନ୍ତୁ। ଏବେ ଆମେ ପହଞ୍ଚିଗଲୁ ଜୋତା କିଣିବା ପାଇଁ, ଆରେ ଦେଖ ଜୋତା କେମିତି ହେଇଛି, ଦେଖ ତମ ପସନ୍ଦର ଆଜି ନେଇଯିବ, ଦେଖ ଜୋତା କିଣିବା ପାଇଁ ଆସିଛି ଜୋତା, ଲେଡ଼ିଜ୍ ଜୋତା ମାନେ ମୁଁ ପିନ୍ଧିବା ପାଇଁ, ମୁଁ ପିନ୍ଧିବା ପାଇଁ ଆଜି ଆସିଛି କିଣିବା, ଆପଣ ମାନେ ସବୁବେଳେ କହୁଛନ୍ତି ଲେଡ଼ିଜ୍ ଲେଡ଼ିଜ୍ ଉପରେ ଆସ, ଲେଡ଼ିଜ୍ ଦେଖିଲେ କେମିତି ଲାଗୁଛି, ଭଲ ଲାଗୁଛି, ହଁ ହଁ ହଉନି ହଉନି, ଆଉ ଜଙ୍କ ପାଇଁ କିଣା ହେଉଛି ଜୋତା।
ହେଲମେଟଟା କାଚ ହୋଇଯାଇଛି। କ'ଣ କହିଲେ ଭାଇ କେତେ? ଘରେ ଅଛି ନଡ଼ିଆ, ସେଥିପାଇଁ ନେଇକି ଯାଉଛି କଦଳୀ। ଏ କଦଳୀରେ ପଣା କରାହବ। ପଣା ନା କ'ଣ? ଯାହା ବି ପୁଅ ବି ଖାଇବ। ଯାହା କିଆଁ ତ ସରିଲାଣି ଆଉ, ନେଇକି ଯିବୁ ଖାଇବୁ ଆଉ। କେତେ ଗରମ, ପ୍ରବଳ ଗରମ, ଗରମରେ ବି ପିଲା ଚାଲିଛି। ବସ ମ୍ୟାଡ଼ାମ୍, ଆମର ବସୁଛନ୍ତି ଦେଖନ୍ତୁ। ଓ କି ହସ, ଆଜି ପୁରା ଚୁଟି ଛାଡ଼ିକି ସୁନେନା ଆସିଛି। ଆରେ ସୁନେନା, ଚୁଟି ଛାଡ଼ିକି କେବେ ଆସିଛ? ଏଇଟା ଟିକେ କୁହ, ଟିକେ ଗୋଟେ ଖୁସି। ଯେତେବେଳେ ମୁଁ ଆସୁଛି ମୋ ଗାଡ଼ି ପୁରା ଇଏ କରିକି ନେଇକି ଯାଉଛି। ଗାଡ଼ିକୁ କ'ଣ କରିକି ନେଇଯାଉଛି କହିଲେ, ଅଟୋ ଅଟୋ ଦୁଇ ଚକଟାକୁ ତିନି ଚକିଆ କରିଦେଇଛି। ଓହୋ, ଶୁଣୁନା ମ୍ୟାଡ଼ାମ୍, ନା ମୋବାଇଲ ଧରିଥିଲି। କିନ୍ତୁ ବର୍ଷା ପବନ ଜୋରେ ଆସିଲାଣି, ସେଥିପାଇଁ ଜୋରେ ବର୍ଷା ପବନ ଆସିଲାଣି, ସେଥିପାଇଁ ଆମେ କ'ଣ ପାଇଁ ଏତେ ଲେଟ୍ କରୁଛୁ ବୋଲି କହିକି ଆମ ଘର ଲୋକ କଲ୍ କରୁଛନ୍ତି ବାରମ୍ବାର ବାରମ୍ବାର। ବର୍ଷା ପବନ ଆସିଲାଣି, ତମେ କ'ଣ ପାଇଁ ଏତେ ଲେଟ୍ରେ ଆସିନାହ ଘରକୁ, ଏତେ ଲେଟ୍ ହେଲାଣି ବୋଲି। ମୁଁ ଆପଣଙ୍କୁ ଦେଖେଇବି, ସେମାନେ ବାହାରେ ରହିକି କଲ୍ କରୁଛନ୍ତି ନା ଘରେ? ଯଦି ଏତେ ଚିନ୍ତା, ଘରେ ରହିକି କ'ଣ ପାଇଁ କଲ୍ କରୁଛନ୍ତି? ଆମେ ଯାଇଛୁ ବାହାରକୁ ମାର୍କେଟ୍, ଆମେ ଯାଇଥିଲୁ ସୁନୟନା ଆଉ ମୁଁ, ଆଉ ଆମେ ଫେରୁଛୁ ଟିକେ ଲେଟ୍ରେ, ଆଉ ଜୋରେ ବର୍ଷା ପବନ ଆସିଲାଣି, ଆଉ ଆମ ଘରୁ ବାରମ୍ବାର କଲ୍ ଆସୁଛି। ଚାଲନ୍ତୁ ଦେଖିବା ସତସତିକା କେତେ ସିଏ ଟେନସନ୍ରେ ଅଛନ୍ତି ନା ନା ଖାଲି ସେମିତି କରିଦେଉଛନ୍ତି ଫର୍ମାଲିଟି ମେଣ୍ଟେନ୍ କରିବା ପାଇଁ। ମାନେ ଯଦି ବାହାରେ ଥିବେ ତାହେଲେ ଆମେ ଜାଣିପାରିବୁ ଯେ ଜମା ଟେନସନ୍ ଅଛନ୍ତି, ଟେନସନ୍ରେ ସେମାନେ ଅଛନ୍ତି, ସେଥିପାଇଁ କଲ୍ କରୁଛନ୍ତି। ଆଉ ଯଦି ଘରେ ଥିବେ ତାହେଲେ ଆମେ ଜାଣିପାରିବୁ ଯେ ତାଙ୍କ ଟେନସନ୍ ଫେନସନ୍ କିଛି ନାହିଁ, କେବଳ କ'ଣ ପାଇଁ କଲ୍ କରୁଛନ୍ତି, ଖାଲିଟାରେ କଲ୍ କରୁଛନ୍ତି। ଦେଖିବା ଆମକୁ ସରି, ମାନେ ଆମ ପାଇଁ ସେ କେତେ ଟେନସନ୍ରେ ଅଛନ୍ତି କି ନାହିଁ ଆପଣମାନେ ଆଜି ଦେଖିପାରିବେ। ତେବେ ଚାଲନ୍ତୁ ବାସ୍ତବ କଥା ହେଲା, ନହେଲେ ସେ ବାହାରେ ଆସି ଠିଆ ହେବା କଥା କି ନାହିଁ ଆପଣମାନେ କୁହନ୍ତୁ। ଏତେ ଜୋରେ ବର୍ଷା ହେଉଛି, ତିନି ଚାରି ଥର ସେ କଲ୍ କରିଛି, ତାର ଅର୍ଥ କ'ଣ? ଟେନସନ୍ ଆମେ ଭାବିବୁ ହେ ମାଲୁ, ଆମ ଘରକୁ ଏତେ ଥର କଲ୍ କଲେ କିଛି ଟେନସନ୍ ନେଇ, ଆମେ ଉଠେଇକି ଆସୁଛୁ ତା କଲ୍ ପାଇଁ। କିନ୍ତୁ ଆମେ ଦେଖିବାକୁ ଚାହୁଁଥିଲୁ ଯେ ସତ ହତି ଆମେ ଭଲ ପାଉଛନ୍ତି କି ନାହିଁ। ଗୀତା ନେଇ ଖାଲି କହିଦେଇ ଭଲ ଭଲ ଭଲ, ତ ମୁହଁଟା ଦେଖ ନା, ଦେଖନ୍ତୁ ଏ ଟୋଟାଲି କାହାକୁ ଭଲ ପାଏନି, ଭଲ ପାଉଥିଲେ ଏମିତି କଲ୍ କରିକି ଘରେ ପଶିକି ନଥାନ୍ତା। କେତେ ଖୁସି ଅଛ ତମେ, କୁଣ୍ଡେଇ ଦେଇଛି ଆଜି, କେତେ ଖୁସି ଅଛ ତମେ, କେହି ଭଲ ପାଉନା? ବହୁତ ଖୁସି ଅଛନ୍ତି, କେହି ବି ଭଲ ପାଉନାହାନ୍ତି, କେହି ଟିକେ କଲ୍ ବି କଲେନି ନା, କଲ୍ କଲେ କିନ୍ତୁ ବାହାରକୁ ଆସିକି ଟିକେ ୱେଟ୍ କଲେନି, ଯେଉଁଟାକି ବହୁତ ଦୁଃଖଦାୟକ। ଯୋଉମାନେ ଏମିତି ଫେସ୍ କରିଥିବେ ନିଶ୍ଚିତ ଭାବେ ଜାଣିପାରୁଥିବେ ମୁଁ କୋଉ ଭଳିଆ ପରିସ୍ଥିତିରେ ଏବେ ଗୁଜରୁଛି। ମୁଁ ଯୋଉ କହୁନା ମୋତେ ଭଲ ପାଉନାହାନ୍ତି, ଗୀତାନି କହୁଛି ସମସ୍ତେ କହିବେ ମୋତେ ବଢ଼ିଆ ହେଇଥିଲା ବୁଢ଼ୀ। ବାପା ଆଉ ମୁଁ ଖାଲି କେବଳ ଆମ ଘରେ ଦାନ୍ତ କାଠି ଘସୁ, ସେଥିପାଇଁ ମୁଁ ଆଣିଛି ଦାନ୍ତ କାଠି ଗୋଟେ ଦୁଇଟା ବିଡ଼ା ଆଣିଛି, ଦୁଇଟା ବିଡ଼ା ନିଅ। 20 ଟଙ୍କା ନେଖା,
ସରିଯାଉଛି କେତେଥର ଯିବ ମାର୍କେଟ ଖାଲି ଦାନ୍ତ କାଟିବା ପାଇଁ, ସେଥିପାଇଁ ନେଇ ଆସିନି ଦୁଇ ବିଡ଼ା ଦାନ୍ତ କାଟି। ଭାଉଜ ରାଗିଲେଣି କହୁଛନ୍ତି ଘର ଘଡ଼ଘଡ଼ି ହେଉଛୁ କାହିଁକି ଭିଡ଼ିଓ ସୁଟିଂ କରୁଛୁ, କେବଳ ଆପଣମାନଙ୍କ ପାଇଁ ମୁଁ ସୁଟିଂ କରୁଛି ଏତେ ଖତରାଗା ଉଠେଇକି। ସେଥିପାଇଁ ଭିଡ଼ିଓକୁ ଲାଇକ୍ କରିବା ପାଇଁ ଜମାରୁ ବି ଭୁଲନ୍ତୁ ନାହିଁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଗୋଟେ ଗୋଟେ ଭଲ ମନ୍ଦ ବିଷୟରେ କୁହନ୍ତୁ। ଦେଖନ୍ତୁ ପନିପରିବା ସବୁ ନେଇକି ଆସିଛି ମାର୍କେଟରୁ, ଆଳୁ ଫାଳୁ ଗ୍ରୋସରୀ ସାମଗ୍ରୀ ପନିପରିବା ତା ସହିତ ଜୋତା ତା ସହିତ ସବୁ କଥା ନେଇକି ଆସିନି। ଏତେ ପରିଶ୍ରମ କରିକି ଏତେ ମାର୍କେଟରେ ବୁଲାବୁଲି କରିକି ମଣିଷ ଆସିଲା, ଦେଖିଲା ସାର୍ ପୁଣି ବର୍ଷା ଜୋରରେ ମାଡ଼ିଲାନି, ଦେଖିଲା ଆମ ଘରକୁ ମୋତେ କି ଭଲ ପାଆନ୍ତିନି, କଲ୍ କଲେ ବାହାରେ ଆସି ଟିକେ ଅପେକ୍ଷା କଲେନି। ଓହୋ ହୋ ମ୍ୟାଡ଼ାମ ଆମର କହିଲେନି ବନ୍ଦ କରିଦିଅ। ସାନ୍ଲେ ଗୁଡ଼ା କେମିତି ହେଇଛି, କେମିତି ହେଇଛି ଭାଉଜ? ଭାଇ ଆଣିକି ଆସିଥିଲା ଗୁପଚୁପ, ଆମ ପୁଅ ଦେଖନ୍ତୁ ପ୍ରଥମେ ଆରମ୍ଭ କରିଥିଲାଣି ଅର୍ଜୁନ, ମୁଁ ତାକୁ ଟିକେ ରାଜଧାନି ବୋଲି ସେ ମୋଠୁ ଛଡ଼େଇକି ନେଇକି ତାକୁ ନିଜେ ଖୋଲି ଖାଉଛି। ନିଜେ ଖୋଲି ଖାଉଛି ମାଲ ଅର୍ଜୁନ ବାବା ଆମର ନିଜେ ଖୋଲି ଖାଉଛନ୍ତି ପ୍ରଥମ ଥର ପାଇଁ, ଆଗରୁ କେବେ ସେ ଗୁପଚୁପ ଖାଇନି ନା ଭାଉଜ? ହଁ ଭାଇ ଆଣିଛନ୍ତି ଗୁପଚୁପ, କିଏ ଖାଇବେ ବୋଲି ଆଣିଛନ୍ତି? ତାଙ୍କର ଏକମାତ୍ର ଶାଢ଼ୀ, ନା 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 ଏକମାତ୍ର ଶାଢ଼ୀ, ଭାଇ ତୋର କେତେଟା ଶାଢ଼ୀ କିଲୋ? ଭାଇର 10 ଶାଢ଼ୀ, ତା ଭିତରୁ ସାନ ଶାଢ଼ୀ, ସାନ ଶାଢ଼ୀଙ୍କ ପାଇଁ ଗୁପଚୁପ ଆସିଛି। ଏଇଟା ମୁଁ ଖାଇବି ନେଇକି ଗୁପଚୁପ ନା ସମସ୍ତେ ଖାଇବା? ତୁ ନାନି ଟିକେ ପଳେଇ ଆସୁନୁ, ମାନେ ଆମ ପୁଅକୁ ସମସ୍ତେ ଡରୁଛନ୍ତି। ଅର୍ଜୁନ ବାବା କ'ଣ ଖାଉଛ? ଅର୍ଜୁନ ଅର୍ଜୁନ ଆମର ପ୍ରଥମ ଥର ପାଇଁ ଖାଉଛନ୍ତି ଗୁପଚୁପ, ଆଉ ଏପଟେ ଠିଆ ହେଇଛନ୍ତି ଶାଳୀ। କାଲି ତାନିକି କାମୁଡ଼ି ଥିଲା ମୂଷା, ଆଜି ଦେଖିଲା ବେଳକୁ ଆମର ମସୁରୀ ଫସୁରୀ ଟଙ୍କା ହେଉଛି, ଡରିକିନା ଡରିକିନା କେମିତି ଉଷାର ହେଲା କାଇଁ? ଠିକ ଅଛି ନା, ଠିକ ଅଛି ନା, ଆଉ ଠିକ ଅଛି। ଏମିତି କେମିତି ଆଣିବ? ହଁ ଆରେ ବୁଝିପାରୁନା ଆଉ, ଛୋଟ ଛୁଆଟା ବୁଝିପାରୁନା। ଆଜି ଆମ ପୁଅ ଶୋଇବ ଅର୍ଜୁନ ବାବା ପାଇଁ କରାହେଉଛି ବ୍ୟବସ୍ଥା ଶୋଇବା ପାଇଁ, ନହେଲେ ଆମର ପଶିଯାଉଛନ୍ତି। ନାନୀ ଘରେ ଡାକିଦେବୁନୁ, ଭାଉଜ ଆମର ଭୁଷୁତି କିଛି ନାହିଁ ନା ଭାଇ, କ'ଣ କହୁଛୁ? ହଁ ହେଇଗଲା ପୁଅ ପାଇଁ ହେଇଗଲା ଶୋଇବା ପାଇଁ, ଆଉ ଡର ନାହିଁ। ଆଉ ସେ ସାପ ଜନ୍ଦା ପିମ୍ପୁଡ଼ି ଭାଇ ତ ପଶିଯିବେ ଭାଇ, ବଡ଼ ଭଉଣୀ ମାନଙ୍କର ସେବା ଯତ୍ନ ଏଇଭଳି ଭାବରେ କରିବ ଯେମିତି ମୁଁ କରୁଛି, ଯଦି ସେ ଆଶୀର୍ବାଦ ଦେବେ ଅଭିଶାପ ଦେବେ, ଇଏ ସବୁବେଳେ ମୋତେ ଅଭିଶାପ ଦେଉଛି, ଆଶୀର୍ବାଦ ତା'ର ତା ଜିନ୍ଦଗିରେ ନାହିଁ, ସବୁବେଳେ ଅଭିଶାପ ନାହିଁ ତାନେ, ଏମିତି କରିବେ ସବୁ ହେଲା, ଏମିତି କଲେ ରିଲାକ୍ସ ଫିଲ୍ ହେବ, ଆଉ ଟିକେ ଏଇଟାକୁ ଏମିତି କରିଦେବେ ଏମିତି କରିଦେବେ, ଚୁଟାରେ ଏମିତି ଟାଣିଦେବେ, ମୁଟାରେ ଏମିତି ଘଷିଦେବେ। ଏବେ ଚାଲିଛି ବଡ଼ ଭଉଣୀଙ୍କର ସେବା, ସମସ୍ତଙ୍କ ସେବା କରୁଛି, ସେଥିପାଇଁ ବଡ଼ ଭଉଣୀର ସେବା ନ କଲେ ଲୋକ ଖରାପ ହେବେନି,
ନହେଲେ ଆର କିଏ ସବୁବେଳେ ବାଡ଼ୁଛି ତେଲ ଆଉ ତୁ ତ ସବୁବେଳେ ଦେଇଦେଉଛୁ ମୋତେ ଆଶୀର୍ବାଦ ଉପରେ ଅଭିଶାପ ଆଶୀର୍ବାଦ ନ ଦେଇକି ଅଭିଶାପ ଦେଉଛୁ ତୋ କଥାଟା କହୁନୁ ମୋତେ ଏଥାନି କ'ଣ କରିବା ଅଛି ନା ଏଗୁର ତୋତେ ମୁଁ ଜୁହାର କରୁଛି ତୋତେ ମୁଁ ଜୁହାର କରୁଛି ସବୁବେଳେ କରିକି ମୁଁ ଆୟସ କମେଇ ଦେଲାଣି ଆପଣମାନେ ମୋତେ ଆଶୀର୍ବାଦ ଦିଅନ୍ତୁ ଭଲ ପାଇବା ଦିଅନ୍ତୁ ଭିଡ଼ିଓକୁ ଲାଇକ୍ କରନ୍ତୁ ସେୟାର କରନ୍ତୁ ଆଉ ମଝି ମଝିରେ କମେଣ୍ଟ ଫଟୋ ଦିଅନ୍ତୁ ଗୋଡ଼ ହାତ ଖାତେନି ନା ମୁଣ୍ଡ ହସୁନୁ କାଲି ରାତିରେ ଗୀତାନିକି ନେଇକି ଯାଇଥିଲି ମେଡ଼ିକାଲ ଆଜି ଦେଖୁଛନ୍ତି କେତେ ସେବା ଯତ୍ନ କରୁଛି ତାର ଅର୍ଥ ମୁଁ ଗୀତାନିକି ବହୁତ ସାରା ଭଲ ପାଉଛି କିନ୍ତୁ କେବେ ଆପଣ ଦେଖିଛନ୍ତି ସିଏ ମୋତେ ଭଲ ପାଇବାର ଖାଲି ଗୋଟେ ଗୋଟେ ଭିଡ଼ିଓ ସିନା ଆପଣ ଦେଖୁଛନ୍ତି ମୁଁ ଗଲୁ ଯେମିତି ସିଏ ଗଲାଇ ଥରେ ଗୋଟେ ରଡ଼ ଧରି ମୋତେ ବାଡ଼େଇ ଦେଲା ମା ମୋ ପାଦକୁ ବାଡ଼େଇ ଦେଲା ଢା ହେଇଗଲା ପୁରା ନା ଗୀତାନି ତୁ କିନ୍ତୁ ମୁଣ୍ଡ ପଟେ ଦେଇ ସିଏ ରଡ଼ରେ ବାଡ଼ିଲା ମୋ ପାଦକୁ ମୁଁ କହୁଛନ୍ତି ମୁଣ୍ଡ ପଟେ ଦେଇନ୍ତି ମୁଁ କହିଲି ଗୋଟେ ବିଧାଟା ପାଇଁ ତା ମୁଣ୍ଡକୁ ପୁଣି ମେଡ଼ିକାଲ ନେଇକି ହୁଅନ୍ତୁ ମୋତେ ମେଡ଼ିକାଲ ନେଇକି ମୁଁ ଛୁଆ ବେଳେ ମାରିଥିଲି ତୁ ବଡ଼ ବେଳେ ମାରିଥିଲି